କାଶତଣ୍ଡି ମହି ତଳେ ଦିଶୁଛି ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ, ମାଙ୍କ ଆଗମନରେ ଧରିତ୍ରୀ ହୋଇଛି ଧବଳ ବନା। ଶସ୍ୟ ଶ୍ୟାମଳା ଧରଣୀରେ ନିଜର ପତିଆର ବିସ୍ତାର କରି ମାଙ୍କ ଆବାହନକୁ ଅପେକ୍ଷା କରିଛି କାଶତଣ୍ଡି। ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ମେଘକୁ ପିଠି କରି ପବନରେ ଝୁଲୁଛି କାଶତଣ୍ଡି। ପାର୍ବଣ ମାସକୁ ସ୍ୱାଗତ ଜଣାଇ ଧୋବ ଫରଫର କାଶତଣ୍ଡି ଫୁଲର ସମ୍ଭାର। କାଶତଣ୍ଡି ଫୁଲେ ଫୁଲେ ଫଗୁଣ ଆସିଛି, ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁରେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେମିତି ଜଗତ ଜନନୀ ମା ଦୁର୍ଗାଙ୍କର ଧରାବତରଣକୁ ଅପେକ୍ଷା କରିଛି। ଖୋଲା ଆକାଶର ରାସ୍ତା କଡ଼ଠାରୁ ଆରମ୍ଭ କରି ନଈପଠା ସବୁଠି ଧଳା ରଙ୍ଗର କାଶତଣ୍ଡି ଫୁଲର ପସରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଧରଣୀର ଏ ସୁନ୍ଦର ମାଦକତାର ରୂପକୁ ମନ ଭରି ଉପଭୋଗ କରିବା ପାଇଁ ରାସ୍ତାରେ ଅଟକି ଯାଏ ବାଟୋଇଟିଏ। ଗଜାନନଙ୍କ ପୂଜା ପରେ କାଶତଣ୍ଡିର ସୁନ୍ଦର ପସରାର ଆରମ୍ଭ ହୁଏ ଓ ମା ଦୁର୍ଗାଙ୍କ ଆଗମନରେ ପ୍ରକୃତିର ଶୋଭାମଣ୍ଡନ କରୁଥିବା କାଶତଣ୍ଡି ମାଙ୍କ ମେଲାଣି ପରେ ସ୍ୱତଃପ୍ରବୃତ ଭାବେ ମଉଳିଯାଏ। ଆସିଛି ପାର୍ବଣ, ଏବେ କେବଳ ମାଙ୍କ ଅପେକ୍ଷା। ପବନରେ ଝୁଲୁଥିବା କାଶତଣ୍ଡି ସତେ ଯେମିତି କହୁଛି, ମା ତୁମେ ଆସ, ଏ କରୋନା ରୂପୀ ମହିଷାସୁରକୁ ବଦ୍ଧ କର, ତୁମ ସନ୍ତାନଙ୍କୁ ବଞ୍ଚାଅ। କାଶତଣ୍ଡି ପ୍ରକୃତିର ବିଚିତ୍ର ସୃଷ୍ଟି। କୁହାଯାଏ କାଶତଣ୍ଡିର ଚାମର ସ୍ପର୍ଶରେ ମାଙ୍କର ଆବିର୍ଭାବ ହୁଏ। ଆସିଛି ପାର୍ବଣର ଋତୁ, କେବଳ ଅପେକ୍ଷା ମାଙ୍କର ଧରାବତରଣକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ।